ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ହେଉଛି ପବିତ୍ର ଗୁରୁବାର, ଶିବ ଚତୁର୍ଦ୍ଦଶୀ ଉପବାସ। ଆଜି ମୁଁ ଭାବିଲି ମୋର ଗୋଟେ ଓଡ଼ିଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ। ସେଥିପାଇଁ ଆଜି ଭଳି ଦିନରେ ମୁଁ ଆରମ୍ଭ କରିଦେଲି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଆ ସ୍ପିକର ତପସ୍ୱିନୀ। ଆଉ ଆଜିର ପ୍ରଥମ ଭିଡ଼ିଓରେ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ। କୁହନ୍ତି ନା, ଓଡ଼ିଆମାନଙ୍କର କୌଣସି କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଆଜି ଯେହେତୁ ପବିତ୍ର ଗୁରୁବାର ଥିଲା, ମୁଁ ସକାଳୁ ଉଠି ନିଜର ନିତ୍ୟକ୍ରମ ସାରି ପ୍ରଥମେ ମା ଲକ୍ଷ୍ମୀଙ୍କର ଘରେ ପୂଜା ସାରି ଜଗନ୍ନାଥ ମନ୍ଦିର ଯାଇଥିଲି। ସେଠି ଶିବ ଭଗବାନଙ୍କର ବି ଦର୍ଶନ କରିଲି। ଯେହେତୁ ଓଡ଼ିଆମାନେ ଆମେ ଗୁରୁବାରକୁ ବହୁତ ପବିତ୍ର ଦିନ ବୋଲି ଭାବିଥାଉ ଏବଂ ସମସ୍ତ ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ ଉଠି ମା ଲକ୍ଷ୍ମୀଙ୍କର ପୂଜା ସାରିଥାନ୍ତି। ଯଦି ମା ଲକ୍ଷ୍ମୀଙ୍କର ପୂଜା ସାରି ଆମେ ଯଦି ସେଦିନ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ନା, ଦିନଟି ବହୁତ ବଢ଼ିଆ ଭାବରେ ବିତିଥାଏ ଏବଂ ଭଗବାନ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ ସଦା ସର୍ବଦା। ଆମ ପରିବାର ସଦା ସର୍ବଦା ସୁଖ, ଶାନ୍ତି, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଆଜି ଯେହେତୁ ପବିତ୍ର ଦିନ, ମୋର ତ ଅଲରେଡ଼ି ଗୋଟେ ହିନ୍ଦୀ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ଭାବିଲି ଯେହେତୁ ମୁଁ ଓଡ଼ିଆ, ଓଡ଼ିଆମାନଙ୍କ ପାଖରେ ପହଞ୍ଚିବାର ଅଛି ମୋତେ କିଛି ବି, ମୁଁ ଯାହା ବି ଜାଣିଛି, ମୁଁ ସେମାନଙ୍କୁ କିଛି ମୋତେ କହିବାର ବି ଅଛି ଏବଂ ସେମାନଙ୍କ ଠାରୁ ମୋର ବି କିଛି ଶିଖିବାର ଅଛି। ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ କିଛି ମୋର ଭୁଲ ଥିଲେ କିଛି ଆପଣମାନେ ବି ମୋତେ ଶିକ୍ଷା ଦେଇ ବି ପାରିବେ। ତ ମୁଁ ଆରମ୍ଭ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୁଁ ଆପଣଙ୍କୁ ପାଖରୁ ଲୋଡ଼ୁଛି। ଆପଣମାନଙ୍କ ଯଦି ଭଲ ପାଇବା, ଆଶୀର୍ବାଦ ଥିବ, ନିଶ୍ଚୟ ମୋର ଚ୍ୟାନେଲ୍କୁ ମୁଁ ଆଗକୁ ନେଇପାରିବି ଏବଂ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିପାରିବି। ତାହେଲେ ଚାଲନ୍ତୁ, ମୋ ସହିତ ଆପଣମାନେ ଯିବେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତାପରେ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ବି ସେୟାର କରିବେ, ଯାହାଫଳରେ ଆମେ ଆମର ଓଡ଼ିଆ ଚ୍ୟାନେଲକୁ, ଓଡ଼ିଆର ସଂସ୍କୃତି ପରମ୍ପରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ବି ପାରିବା। ଏବେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆସିକି ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି, ଗେଟ୍ ପାଖରେ ପହଞ୍ଚିଛି। ଦେଖନ୍ତୁ, ବାହାରୁ ବି ଜଗନ୍ନାଥ ମନ୍ଦିର ବି ଦୃଶ୍ୟ ଦେଖାଯାଉଛି। ମୁଁ, ମୋର ହଜବ୍ୟାଣ୍ଡ ଏବଂ ମୋର ପୁଅ ଜଗନ୍ନାଥ ମନ୍ଦିର ଆସିଥିଲୁ। ଆସିଲା ପରେ ତାପରେ ତ ମୁଁ ତ ଜଗନ୍ନାଥ ମନ୍ଦିରକୁ ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ଯାଇସାରିଛି ଜଗନ୍ନାଥ ମନ୍ଦିର ଗେଟ୍ ଦେଇ। ମୋ ପୁଅକୁ ଦେଖନ୍ତୁ, ସେଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି, ଗୋଟେ ବହୁତ ସୁନ୍ଦର ଫାଉଣ୍ଟେନ୍। ସେଠି ବି ବହୁତ ଗଲେ ବହୁତ ଭଲ ଲାଗେ। ପାଖରେ ବହୁତ ବଢ଼ିଆ ବଢ଼ିଆ ଆମ୍ବ, ବର୍ତ୍ତମାନ ତ ଯେହେତୁ ଆମ୍ବ ସିଜିନ୍, ଛୋଟ ଗଛରେ ବହୁତ ଛୋଟ ଛୋଟ ଆମ୍ବ ବି ହେଇଥିଲା। ଆଉ ସେ ତ ଆମ୍ବ ବହୁତ ଭଲ ଦେଖିବାକୁ, ମାନେ କଚା କଚା ଆମ୍ବ। ଆଉ ଇଏ ଏବେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ଅଲରେଡ଼ି ମୁଁ ଆସିସାରିଛି। ଏ ସାଇଡ଼୍ରେ ବି ବହୁତ ଭଗବାନ ବି ଅଛନ୍ତି। ଏଠି ମା ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଖରେ ମା ଦୁର୍ଗାଙ୍କର ବି ମୂର୍ତ୍ତି ଅଛି ଏବଂ ଏପଟ ସାଇଡ଼୍ରେ ଦେଖନ୍ତୁ ଜଗନ୍ନାଥଙ୍କର ଗୋଟେ ପଟ୍ଟଚିତ୍ର। ଏଠି ଆଜି ଯେହେତୁ ଚତୁର୍ଦ୍ଦଶୀ, ମୁଁ ବି ଏଠି ଶିବ ଭଗବାନ ଅଛନ୍ତି, ସେଠି ଭଗବାନଙ୍କର ପୂଜା କରିଥିଲି। ଏଠି ଦେଖନ୍ତୁ, ମହାପ୍ରଭୁ ଭୋଳେ ବାବା ଭୋଲେନାଥଙ୍କର ମୂର୍ତ୍ତି ଅଛି। ତାପରେ ଦେଖନ୍ତୁ, ଇଏ ମନ୍ଦିରର ଭ୍ୟୁ ବହୁତ ବଢ଼ିଆ। ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ଏ ମନ୍ଦିରଟି ପୁରା ମାର୍ବଲରେ ହିଁ ତିଆରି ହୋଇଛି। ଏପଟ ସାଇଡ଼୍ରେ ବି ଅନେକ ମନ୍ଦିର ଅଛି। ମନ୍ଦିରରେ ବହୁତ ଦେବାଦେବୀ ଅଛନ୍ତି। ଏଠୁ ତିରୁପତି ଭଗବାନ ଅଛନ୍ତି, ଏଠି ବ୍ରହ୍ମଦେବ ଅଛନ୍ତି। ଏଠି ଦେଖନ୍ତୁ, ମା ମଙ୍ଗଳାଙ୍କର ବି ମୂର୍ତ୍ତି ଅଛି। ଆଉ ଏପଟ ସାଇଡ଼୍ରେ ତ ରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କର ଏପଟରେ ଭଗବାନଙ୍କର ମୂର୍ତ୍ତି ଅଛି। ମନ୍ଦିରର ଚାରିପଟର ବହୁତ ଭିତରର ଦୃଶ୍ୟ ବହୁତ ସୁନ୍ଦର, ମାନେ ଏତେ ଧଳା ମାର୍ବଲରେ ସବୁ ତିଆରି ହେଇଛି, କାରୁକାର୍ଯ୍ୟ ବହୁତ ବଢ଼ିଆ। ଗଲେ ନା ମନ୍ଦିରକୁ, ସତରେ ଯେକୌଣସି ଗୋଟେ ମନ୍ଦିରକୁ ଯାଆନ୍ତୁ ନା କାହିଁକି, ସେଠି ବହୁତ ଆମକୁ ଶାନ୍ତି ହିଁ ମିଳିଥାଏ, କାହିଁକିନା ସେଠି ଭଗବାନ ହିଁ ବାସ କରନ୍ତି। ଏଠି ଦେଖନ୍ତୁ, ଇଏ ବାହାରର ଦୃଶ୍ୟ। ମୁଁ ବି ଟିକେ ଭିଡ଼ିଓ ନେଇଥିଲି। ମୁଁ କହିଲି ଟିକେ ବାହାରର ବି ଟିକେ ଦେଖେଇବି। ପରେ ତ ଅନେକ ଭଲ ଭଲ ଭିଡ଼ିଓ ବି ଆଣିବି, ଆପଣମାନଙ୍କ ପାଇଁ ପୁରା ଡିଟେଲ୍ ଦେଖେଇବି। ଏଠି ଦେଖନ୍ତୁ, ମୁଁ ବାହାରର ଦ୍ୱାର, ମେନ୍ ଦ୍ୱାରରେ ଛିଡ଼ା ହେଇ ବାହାରର ଦୃଶ୍ୟ, ସେଇ ଚତୁଃପାର୍ଶ୍ୱରେ ଯାହା ସବୁ ଥିଲା ଭଗବାନଙ୍କର ଚତୁଃପାର୍ଶ୍ୱରେ, ମୁଁ ସେସବୁ ଛୋଟ ଛୋଟ ଟିକେ ଟିକେ ଭିଡ଼ିଓ ନେଇଯାଇଥିଲି। ଦେଖନ୍ତୁ, ଇଏ ପ୍ରଥମେ ମନ୍ଦିରର ପଶିବା। ଏଠି ଦେଖନ୍ତୁ, ଆମ୍ବ ଗଛ ଗୁଡ଼ାକ, ବହୁତ ଆମ୍ବ ଗଛ ହେଇଛି, ଛୋଟ ଛୋଟ ଆମ୍ବ ଗଛ। ତାର ଦେଖନ୍ତୁ କେତେ ଆମ୍ବ ଲଦି ହେଇଛି, ଦେଖିଲେ ନା ଏତେ ସୁନ୍ଦର ଲାଗିବ। ଏ ତ ଏଇ ଚଳିତ ବର୍ଷରେ ତ ପ୍ରାୟ ଆଡ଼େ ଆମ୍ବ ଏତେ ହେଇନି, କିନ୍ତୁ ଏଇଠି ଯେଉଁ ଗଛ ସବୁ ଅଛି ସେଥିରେ ବହୁତ ଆମ୍ବ ହେଇଥିଲା। ଦେଖିକି ବି ମୋତେ ବହୁତ ଭଲ ଲାଗିଲା ଆମ୍ବ ଗୁଡ଼ିକୁ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ଆମ୍ବ ବଗିଚା, ଛାଇ ଅଛି, ମନ୍ଦିର ଅଛି। ଏହାର ସୌନ୍ଦର୍ଯ୍ୟ ମାନେ ବର୍ଣ୍ଣନା କରିହେବନି, ଏତେ ସୁନ୍ଦର ସୌନ୍ଦର୍ଯ୍ୟ। ତାପରେ ସେଠି ବି ଆଜି ଯେହେତୁ ଏ ଆମର ସେଠି ରାମଚରିତ ମାନସ ରାମଚରିତ ମାନସ।